ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତେବେ ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ ବା ରାଶି ପରିବର୍ତ୍ତନ, ଗ୍ରହମାନଙ୍କର ବକ୍ରି ଚଳନ, ଗ୍ରହମାନଙ୍କର ଶୁଭ ଏବଂ ଅଶୁଭ ଯୋଗ ବିଷୟରେ ମୋ ଚ୍ୟାନେଲରେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି। ତାକୁ ଦେଖନ୍ତୁ ଏବଂ ଏହାର ପ୍ରଭାବ ଏବଂ ପ୍ରତିକାର ବିଷୟରେ ଜାଣନ୍ତୁ। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଅଛି ଏବଂ ଏହାର ଜ୍ୟୋତିଷ ଶାସ୍ତ୍ର ସମ୍ମତ ଆନାଲିସିସ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆସନ୍ତୁ ଦେଖିବା, ଏପ୍ରିଲ 2026ରେ ସିଂହ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ସିଂହ ରାଶିର ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି। ସପ୍ତମ ସ୍ଥାନରେ ବୁଧ ଏବଂ ରାହୁ ଅବସ୍ଥାନ କରୁଛନ୍ତି। 10 ଏପ୍ରିଲ ପରେ ବୁଧ ଅଷ୍ଟମ ସ୍ଥାନକୁ ଚଳନ କରିବେ। ଅଷ୍ଟମ ସ୍ଥାନରେ ଶନି, ରବି ଏବଂ ମଙ୍ଗଳ ଅବସ୍ଥାନ କରୁଛନ୍ତି। ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରୁଛନ୍ତି। 14 ଏପ୍ରିଲ ପରେ ରବି ମଧ୍ୟ ନବମ ସ୍ଥାନକୁ ଚଳନ କରିବେ। ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି। ଏକାଦଶ ବୃହସ୍ପତି ସର୍ବସିଦ୍ଧି ପ୍ରାପ୍ତି କରାନ୍ତି। ସମସ୍ତ କାର୍ଯ୍ୟରେ ଶୁଭ ହେବ, ଯାତ୍ରାରେ ଶୁଭ ହେବ, ଧନ ଲାଭ ହେବ, ଗୋଧନ ପ୍ରାପ୍ତି ହେବ, ଭୂମି ଲାଭ ହେବ, ଗୃହ ଲାଭ ହେବ, ଧାତୁ ଲାଭ ହେବ, ଜାୟା ଲାଭ ହେବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ଗୃହ ମଧ୍ୟରେ ବିବାହ ବ୍ରତ ପରି ଶୁଭ କାର୍ଯ୍ୟ ସମ୍ପାଦନ ହେବ। ମାତ୍ର ମନେ ରଖନ୍ତୁ, ଆପଣଙ୍କର ରାଶିରେ କେତୁ ଅବସ୍ଥାନ କରିଛନ୍ତି। ମନରେ ସର୍ବଦା ଅଶାନ୍ତି ରହିବ। ନିଜ ଚରିତ୍ରକୁ ଶୁଦ୍ଧ ରଖନ୍ତୁ, ମନକୁ ସ୍ଥିର ରଖନ୍ତୁ। ଭଗବାନ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଓಂ କେଂ କେତବେ ନମଃ ଜପ କରନ୍ତୁ। ଆପଣଙ୍କର ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି। ବୈବାହିକ ଜୀବନରେ ମତଭେଦ ଦେଖାଦେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବଦା ଟେନସନ୍ ରହିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ପ୍ରତ୍ୟେକ ବୁଧବାର ଏବଂ ଶନିବାର ଓଂ ରାଂ ରାହବେ ନମଃ ଜପ କରନ୍ତୁ। ଯେହେତୁ ପ୍ରଥମ ସ୍ଥାନରେ କେତୁ ଏବଂ ସପ୍ତମ ସ୍ଥାନରେ ରାହୁ ଅଛନ୍ତି, ଯେକୌଣସି ବଡ଼ ଡିସିସନ୍ ନେବା ପୂର୍ବରୁ ବା କୌଣସି ଏଗ୍ରିମେଣ୍ଟ କରିବା ପୂର୍ବରୁ ଟିକେ ଭଲ ଭାବେ ବିଚାର କରି ଦେଖନ୍ତୁ ଏବଂ ତାପରେ ଡିସିସନ୍ ନିଅନ୍ତୁ। ଆପଣଙ୍କର ଅଷ୍ଟମ ସ୍ଥାନରେ ଶନି ଅଛନ୍ତି। ଅଷ୍ଟମ ଶନି ମଧ୍ୟ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଶରୀର ପୀଡ଼ା, ଅର୍ଥହାନି, ପରିବାରରେ କ୍ଲେଶ, କାର୍ଯ୍ୟହାନି, କର୍ମକ୍ଷେତ୍ରରେ କ୍ଷତି ଏବଂ ମାନସିକ ଦୁଶ୍ଚିନ୍ତା ଇତ୍ୟାଦି ଲାଗି ରହିବ। କର୍ମାଧିପତି ଶୁକ୍ର ନବମ ସ୍ଥାନରେ ଅଛନ୍ତି। 14 ଏପ୍ରିଲ ପରେ ରାଶିର ଅଧିପତି ରବି ମଧ୍ୟ ନବମ ସ୍ଥାନକୁ ବା ଭାଗ୍ୟ ସ୍ଥାନକୁ ଚଳନ କରିବେ। ତେଣୁ 14 ଏପ୍ରିଲ ପରେ ଆପଣଙ୍କର ପରିସ୍ଥିତିରେ ସାମାନ୍ୟ ସୁଧାର ଆସିବ। ପଞ୍ଚମାଧିପତି ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭ ଅଛନ୍ତି ଏବଂ ତାଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ରହୁଛି। ତେଣୁ ସନ୍ତାନମାନଙ୍କର ଶୁଭ ହେବ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ଶୁଭ ସମୟ ରହିବ। ଆପଣ ବୃହସ୍ପତି ଏବଂ ଶନିଙ୍କର ପ୍ରତିକାର କରନ୍ତୁ, ଶୁଭ ହେବ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ବା ଅଶୁଭର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କ ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ଆପଣଙ୍କର ବର୍ତ୍ତମାନ କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ତେଣୁ ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ଆପଣ ନିଜ ଜାତକର ପ୍ରପର ଆନାଲିସିସ୍ କରାନ୍ତୁ। ନିଜ ଜାତକର ଆନାଲିସିସ୍ କରିବା ପାଇଁ ଆପଣ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଶୁକ୍ରଙ୍କର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ସମ୍ ଶୁକ୍ରାୟ ନମଃ ଜପ କରନ୍ତୁ। ସର୍ବଦା ଧଳା ବସ୍ତ୍ର ବା ପିଙ୍କ ବସ୍ତ୍ର ପରିଧାନ କରନ୍ତୁ। ଶିବଙ୍କର ସର୍ବଦା ପୂଜା କରନ୍ତୁ। ଘରେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶୁକ୍ରବାର ଆପଣ ଉପବାସ କରନ୍ତୁ ବା ସାତ୍ୱିକ ଆହାର ଗ୍ରହଣ କରନ୍ତୁ। ମାତୃଶକ୍ତିଙ୍କୁ ସମ୍ମାନ ଦିଅନ୍ତୁ। ଦରିଦ୍ର ସ୍ତ୍ରୀ ଲୋକମାନଙ୍କୁ ଧଳା ପଦାର୍ଥ ଯଥା ଚାଉଳ, ଚିନି, କ୍ଷୀର, ଦହି ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘରେ କର୍ପୂରରେ ଆଳତି କରନ୍ତୁ। ଶୁକ୍ରଦେବଙ୍କର। କୃପାପ୍ରାପ୍ତି ନିଶ୍ଚୟ ହେବ। ଶନିଦେବଙ୍କର କୃପାପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର "ଓମ୍ ଶମ୍ ଶନିଶ୍ଚରାୟ ନମଃ" ଜପ କରନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଦାନ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳାବସ୍ତ୍ର, କମ୍ବଳ, ଛତା ଏବଂ ଚପଲ ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଦେବଙ୍କର କୃପା ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ "ଓମ୍ ସହ ଗୁରବେ ନମଃ" ଜପ କରନ୍ତୁ। ଯଦି ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁମନ୍ତ୍ର ଜପ କରନ୍ତୁ। ନିଜର କୁଳ ପୁରୋହିତ ଏବଂ ବ୍ରାହ୍ମଣମାନଙ୍କୁ କିଛି କିଛି ଦାନ ଦକ୍ଷିଣା ଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, କାରଣ ବିଷ୍ଣୁ ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟ ଦେବତା। ମହର୍ଷି ପରାଶରଙ୍କ ମତରେ ଯଦି ଆପଣ ବିଷ୍ଣୁ ସହସ୍ର ନାମ ଜପ କରୁଛନ୍ତି, ତେବେ ସମସ୍ତ ଗ୍ରହ ଶାନ୍ତ ହୁଅନ୍ତି ଏବଂ ଶୁଭ ଫଳ ପ୍ରଦାନ କରନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନିଜ ଜାତକର ଆନାଲିସିସ୍ କରିବା ପାଇଁ ଆପଣ ଯଦି ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।